ନମସ୍କାର ଦର୍ଶକ ବନ୍ଧୁ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆମେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବଞ୍ଚୁଛେ ଗଣତାନ୍ତ୍ରିକ ବ୍ୟବସ୍ଥା ମାନେ ହେଉଛି ଉତ୍ତରଦାୟୀ ବ୍ୟବସ୍ଥା ଆମେ ସ୍ୱାଧୀନ ହେଲୁ ଆମ ଦେଶର ଶାସନ ଭାର ଆମେ ଗ୍ରହଣ କଲୁ ଏ ଦେଶର ସମ୍ବିଧାନକୁ ଏ ଦେଶର ସାଧାରଣ ଜନତା ତିଆରି କରିଲେ ଏ ଦେଶର ସଂସଦ ହେଉ ଏ ଦେଶର ନ୍ୟାୟପାଳିକା ହେଉ ଏ ଦେଶର ଶାସନ ବ୍ୟବସ୍ଥା ହେଉ ଜନପ୍ରତିନିଧି ହେଉ ସବୁ ମୂଳରେ ଭାରତୀୟ ସମ୍ବିଧାନ ଏବଂ ଇଏ ସମ୍ବିଧାନ ମୂଳରେ ଭାରତର ଜନସାଧାରଣ ଏହି ସାମ୍ବିଧାନିକ ପ୍ରକ୍ରିୟା ଆଉ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ମୁକ୍ତ ବିଚାର ବ୍ୟକ୍ତ କରିବାର ଅଧିକାର ସମସ୍ତଙ୍କୁ ଭାରତୀୟ ସମ୍ବିଧାନ ଦେଇଛି ଆଉ ଯେଉଁ ସମ୍ବିଧାନ ତିଆରି କରିବା ମୂଳରେ ଏ ଦେଶର ସାଧାରଣ ଜନତା ଅଛନ୍ତି ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରର ନିର୍ବାଚିତ ସରକାରର କାମ ହେଉଛି ଲୋକମାନଙ୍କ ପାଖରେ ବିକାଶ ପହଞ୍ଚାଇବା ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷିତ ରଖିବା ଏବଂ ସେମାନଙ୍କୁ ସୁଖ ସ୍ୱାଚ୍ଛନ୍ଦରେ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ତାକୁ ଉପଲବ୍ଧ କରାଇବା ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ସମସ୍ତେ ବନ୍ଧା ହୋଇକି ଅଛେ ଆଉ ଆମେ ଗଣମାଧ୍ୟମ ଅର୍ଗସ୍ ତାର ଗୋଟିଏ ଛୋଟିଆ ମଡ଼େଲ ଆମେ ଚତୁର୍ଥ ସ୍ତମ୍ଭ ଆମେ ବହୁତ ଶକ୍ତିଶାଳୀ ଇଏ କହିବା ଆମର ଆଦୌ ଉଦ୍ଦେଶ୍ୟ ନୁହେଁ ବା ଆମେ ଏଥିରେ ବିଶ୍ୱାସ ରଖୁନା ଗଣମାଧ୍ୟମର କାମ ହେଉଛି ଲୋକମାନଙ୍କର ବିଷୟକୁ ଦୃଢ଼ତାର ସହିତ ଯେଉଁ ଅଧିକାର ସମ୍ବିଧାନ ଦେଇଛି ସାଧାରଣ ଲୋକକୁ ଯେଉଁ ଅଧିକାର ବଳରେ ଗଣମାଧ୍ୟମ ବଳିଆନ୍ ହେଇଛି ଯାହାର ଯେଉଁ ଅଧିକାର ବଳରେ ଆମେ ଲୋକମାନଙ୍କର ସ୍ୱରକୁ ଉଠାଇବା ପାଇଁ ଶକ୍ତି ପାଇଛୁ ଇଏ ସାମ୍ବିଧାନିକ ବ୍ୟବସ୍ଥାରେ ଗଣମାଧ୍ୟମର ଦାୟିତ୍ୱ ହେଉଛି ସରକାର ବ୍ୟବସ୍ଥା ଯେତେ ବିରାଟ ହୋଇଥାଉ ଯେତେ ଶକ୍ତିଶାଳୀ ହୋଇଥାଉ ତାଙ୍କର ଦାୟିତ୍ୱକୁ ତାଙ୍କୁ ମନେ ପକାଇ ଦେବା ଆଉ ସାଧାରଣ ଲୋକ ଯାହାକୁ ଯାହାର କଥାର ଯାହାର ସ୍ୱରର ଯାହାର ଶବ୍ଦ ସରକାର ଆଉ ନିର୍ଣ୍ଣୟ ପ୍ରକ୍ରିୟାରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚିବାରେ ସମସ୍ୟା ଅଛି ସେଇମାନଙ୍କର କଥାକୁ ବଳ ଦେବା ଅର୍ଗସ ଗୋଟିଏ ছোটিয়া ডিজিটাল মেডিযারে গণমাধ্যম সংস্থা হয়েথাইপরে কিন্তু আমি দৃঢ়তার সহিত লোক মান কথা উঠেবার প্রাথমিক দায়িত্ব আমি পাশ করুছ জাপান রু জর্শক অনেক কুনা দাস ভিডিও কনফরে আগে আজ্ঞা আজ্ঞা আগে নমস্কার

আমার বারম্বার জাপান কু যা এটি ইনভেস্টমেন্ট করি লোক মানে যেহেতু জাপানিজ ভাষা তেমন আমার পিল যদি আমি জাপানিজ ভাষা ন শিখে বা সেভেস্ট সে চা লোক জাপানিজ ভাষা নশিখিলে আসপারি হ্যাঁ এটা গোটে জাপানিস ভাষাটা কু স্কিল যুচে

আমি যদি পুরী রে গোটে জগন্নাথে মিউজিম করে পারতে আপরে আনিস পুরী রোারক ভুবনশ্বর গলা ভিতরে বহুত গুটে টু লাইখানা যা চাই সেটি নাই রাস্তারে ইয়ে করছেন স্বচ্ছ ভারত যদি কৌচে যদি আমি গোটে গেছে পাইখানা সেটি করতে যে সাংে সাে সে কাম পেট্রোল সে পেট্রোল সরকার কিছু পয়সা দিয়ন্ত কিছু লোক রাখতে সেটি পায়খানা হই পারলে আমো জাপান রে কোন আছে পেট্রোল ট্যাঙ্কি বাইরে লেখা যাইছি টয়লেট বি ইউজ করি পারিবো হ্যাঁ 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 তেনো লোক বাইরে গলো আছে কেন কোন পিলা পিলা পরে সে সবলে ন ন পি কি সে বুলুছন তেনো আমাদের ইকোনমিক্স রে ডেভেলপমেন্ট হেই পাবো হ্যাঁ হ্যাঁ হ্যাঁ

স্যার স্যার তো মু যে আমি যদি আম সরকার সব কিছু করছেন আমি যদি তাঁক ভাষা আম আমার চারি মাস শিখাতে তালে লকডাউন সরি সরিলাপে আবার পিলা গুলা ভাষা শিখিক রহতে তেন সেই যে ইনভেস্টর কিছি বড় জিনিস হয়ে পে গোটাই আছে যে টুরিস্ট মানে আসুচার সে পুরী কণার ভুবনেশ্বর যা ভিতরে আমি যেতে টুট আছে তার শৌচালয় সেটি সব মজি রক্ষা দরকার কোডিয়ে নিশ্চিত ভাবে নিশ্চিত ভাবে কুনা বাবু আপনার সুদূর জাপান রু রে ଆମ ସହିତ ଯୋଡ଼ି ହେଲେ ଯେତିକି ଆମ ସହିତ ଯୋଡ଼ି ହେଲେ ଯେତିକି ଆମକୁ ଖୁସି ଦେଉଛି ତାଠୁ ଯଥେଷ୍ଟ ଅଧିକା ଖୁସି ଦେଉଛି ଆପଣଙ୍କ ମନରେ ଓଡ଼ିଶା ପାଇଁ ଏତିକି ସମ୍ବେଦନଶୀଳତା ଅଛି ଯେ ଏଇଠି ଯଦି ଜାପାନୀ ପୁଞ୍ଜିନିବେଶ ଆସିବ জাপান ভাষা জাি থকা লোক দৰকাৰ আপোনাৰ পিলু জাপানী ভাষা শিখোৱা আপোনালোকৰ সামাজিক দায়িত্ব বোধ পালন কৰি গুৰুত্বপূৰ্ণ কথা কৈছে যে ফৰেন টুৰিষ্ট আচিব বিদেশী আৰু অণ হিন্দু সেনেতো জগন্নাথ মন্দিৰ ভিতৰত পচিপাৰিব নাই সেই পূৰ্বৰ ব্যৱস্থা উপৰে বসিকি দেখি পাৰিব মাপ্ৰভু তাৰ মাপ্ৰভু ତ ସୁଦୂର ପ୍ରସାରୀ ସମସ୍ତଙ୍କୁ କୋଳାଗ୍ରତ କରେ ସେଇଥିପାଇଁ ତ ରଥଯାତ୍ରାରେ ସେ ବାହାରକୁ ବାହାରନ୍ତି ପତିତଜନ ସହିତ ମିଶିବା ପାଇଁ ଆପଣ ଯେଉଁ ବିଷୟ କହୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ওড়শার লোক মানে নিশ্চিত ভাবে উচিত মনে করু গণমাধ্যম ভাবে আপনার যে জাপানি পড়ে বা চলাউন্ট তা আমি দেখব আপন সহ যোগাযোগ করবু আপনাদের আমার কার্যক্রমে সামিল করা চেষ্টা করব হুয়ে আপনার ওড়শার পুঞ্জিনবেশপ ভিত্তিভূমি আবশ্যকতা অতিভূমি যে মানব সম্বল গুরুত্বপূর্ণ ভূমিকা অ ଆମ ଓଡ଼ିଆ ପିଲାମାନଙ୍କୁ ଯୋଗ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନିଶ୍ଚିତ ଭାବରେ ଆମେ ଆପଣଙ୍କ ସହିତ ଠିଆ ହେବୁ କାରଣ ଓଡ଼ିଆ ଲୋକମାନଙ୍କୁ ରୋଜଗାର ସୁଯୋଗ ସହିତ ଯୋଡ଼ିବା ଇଏ ସରକାରଙ୍କର ଉଦ୍ଦେଶ୍ୟ ଉଦ୍ୟମ খালি সরকার চাইলে তো হব না কুনা বাবু ভালিয়া লোক যে জাপানরে রি ওষাপাই বি চিন্তা করছেন পৃথিবী সারা বিভিন্ন গুরুত্বপূর্ণ স্থানের ওড়িয়া লোক মানে অনেক কুনাবাবুঙ্ যদি সমস্ত ওড়শা আড়ে অনাইবে এবং তা যোগদান দেবে ও পিলা মানে লাভবান হবে আণমাধ্যম ভাবলে আমার দায়িত্ব আমার কর্তব্য আরও আমার প্রতিশ্রুতি ଆମର ଏ ଉତ୍ତରଦାୟିତ୍ୱ ଏ ପ୍ରସଙ୍ଗକୁ ଆମ ସ୍କ୍ରିନ୍ ମାଧ୍ୟମରେ ଜନସଚେତନତା ତିଆରି କରିବା ପାଇଁ ଆମେ ମଧ୍ୟ ଉଦ୍ୟମ କରିବୁ ଧନ୍ୟବାଦ କୁନାବାବୁ ସୁଦୂର ଜାପାନରୁ ଆମ ସହିତ ଯୋଡ଼ି ହୋଇଥିବା କାରଣରୁ ଦିଲ୍ଲୀପ ବାବୁ ଭୋଗରାଇରୁ ଅଛନ୍ତି ଦିଲ୍ଲୀପ ବାବୁ କୁହନ୍ତୁ ଦିଲ୍ଲୀପ ବାବୁ ହଁ ଦିଲୀପ ବାବୁଙ୍କ ସହିତ ଯୋଗାଯୋଗ କଟିଛି ଦର୍ଶକ ବନ୍ଧୁ ଗୋଟିଏ ସପ୍ତାହର ଯେଉଁ ଆମେ ଯାହା କରିଛୁ ତା'ର ହିସାବ ଦେବା ଆମର କାମ ଦର୍ଶକ ବନ୍ଧୁ ଗତ ସପ୍ତାହରେ ଆମେ ଗୋଟିଏ ବିଷୟ ଉଠାଇଥିଲୁ ଯେଉଁଟା ସିଏ ଜି ତାଙ୍କର ରିପୋର୍ଟରେ ଉଠାଇଛନ୍ତି ଯେ ବିଜେପୁରରେ ଗଙ୍ଗାଧର ମେହେର ପ୍ରକଳ୍ପ ପାଇଁ ସରକାର ଯେଉଁ ଘୋଷଣା କରିଥିଲେ ଇଏ ବଡ଼ ଇସ୍ୟୁ ବନିଥିଲା ଇଏ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ ଏ ପ୍ରସଙ୍ଗ ସିଏ ଜି ଉଠାଇଛନ୍ତି ଆସହିତ ଓଡ଼ିଶାରେ ଆଉ ଦୁଇଟି ଉପନିର୍ବାଚନ ହେବାକୁ ଯାଉଛି ଇଏ ଉପନିର୍ବାଚନ ସମୟରେ ରାଜ୍ୟ ସରକାର ମଧ୍ୟ ସେତୁ ନିର୍ମାଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଭିନ୍ନ ଲୋକହିତକର ଯୋଜନାର ଶୁଭାରମ୍ଭ କରିବାର ଘୋଷଣା ମଧ୍ୟ କରୁଛନ୍ତି ଦର୍ଶକ ବନ୍ଧୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ

निश्चित दिल्ली बाबू लोक क्या भोट देवे से लोकंतर पसंद से कहीं की को दल को भोट देमर प्रसंग नुहे किंतु जी सरकार को आसा जहाँ प्रतिश्रुति से प्रतिश्रुति केूर पालन होनी ତାକୁ ଦେଖେଇବା ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଆପଣ ସଦର ନିର୍ବାଚନ ମଣ୍ଡଳୀର ନିର୍ଦ୍ଧିଷ୍ଟ ଅଞ୍ଚଳରେ ଆଦିବାସୀମାନଙ୍କର ସମସ୍ୟାକୁ ଉଠାଇଛନ୍ତି ସେମାନଙ୍କ ମୁଣ୍ଡରେ ଘର ନାହିଁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହୁଁଛି ଦୁଇ ହଜାର ଉଣେଇଶ ମସିହା ସୁଦ୍ଧା ଓଡ଼ିଶାରେ ଗୋଟିଏ ପରିବାର ମୁଣ୍ଡ ଉପରେ ପକ୍କା ଘର ନଥିବ ଏମିତି ରହିବ ନାହିଁ ଚଉଦ ମସିହାରେ ଦୁଇ ହଜାର ଚଉଦ ମସିହାରେ ନିର୍ବାଚନ ଇସ୍ତାହାରରେ ବର୍ତ୍ତମାନର ସରକାର ଆବାସ ସୁରକ୍ଷାର କଥା କହିଥିଲେ ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ହଜାର ବାଇଶ ମସିହା ସୁଦ୍ଧା ବିନା ପକ୍କା ଘରରେ କିଏ ରହିବେ ନାହିଁ ଯେତେ ଲୋକଙ୍କର ପକ୍କାଘର ନାହିଁ ସେ ବାବଦରେ ରାଜ୍ୟ ସରକାରଙ୍କୁ ଅର୍ଥ ଦେବା ପାଇଁ ନିୟମ ତିଆରି କରିଛନ୍ତି କିନ୍ତୁ যদি সদর নির্বাচন মণ্ডলীর আদিবাসী লোক না পকা ঘর তার আলোচনা পর্যালোচনা নির্বাচন সময় হওয়া উচিত হ্যাঁ লোক মান ইচ্ছা কাহকু ভোট দেবে ইয়ে গণতন্ত্রের সাংবিধানিক অধিকার কিন্তু আপনার যে প্রশ্ন উঠেলে তার বিতর্ক হওয়া দরকার আ বিতর্ক প্রক্রিয়া নিশ্চিত ভাবে কনচনট্ৰেট কৰিব জাগে যোন জাগে উপ নিৰ্্বাচন হ'ব এই উপ নিৰ্্বাচন পৰিপ্ৰেক্ষীৰে কা মু পকা ঘৰ নাই ই প্ৰসংগ হোৱা উচিত আ যদি গৰীব লোক মানে পাই নহয় যদি নিজৰ ক্ষমতা কোনো অপব্যৱহাৰ কৰি যোন মানে ঘৰ নি যদি তাৰ চিত্ৰ আমি এই নিৰ্বাচনৰ অৱ্যৱত পূৰ্ব ଆସନ୍ତା କିଛି ଦିନ ମଧ୍ୟରେ ତାକୁ ମଧ୍ୟ ଆମେ ସମୀକ୍ଷା କରିବୁ ଆପଣଙ୍କ ପାଖରେ ପହଞ୍ଚିବୁ ଆପଣ ମଧ୍ୟ ଆମକୁ ତଥ୍ୟ ଦେବେ ଆପଣଙ୍କ ସହିତ ମିଶିକି ଯାହା ଗ୍ରାଉଣ୍ଡରେ ସତ୍ୟ ଅଛି ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବାର ଦାୟିତ୍ୱ ଆମେ ନିଶ୍ଚିତ ଭାବରେ ନେବୁ ଓମ୍କାର ପଣ୍ଡା ବାବୁ ସୋରରୁ ଓମ୍କାର ବାବୁ କୁହନ୍ତୁ ଆଜ୍ଞା ଆଜ୍ଞା କୁହନ୍ତୁ ଓମ୍କାର ବାବୁ

ନିଶ୍ଚିତ ଭାବରେ ଆମ ଫୋରମ୍ରେ ଆସିକି ଆପଣଙ୍କର ପରିବାରର ଏଇଟା କେବଳ ସମସ୍ୟା ନୁହେଁ ସେ ରାସ୍ତା ଦେଇଦି ଯିଏ ଯାଉଥିବେ ଆଖପାଖରେ ଯିଏ ରହୁଥିବେ ସେମାନେ ସମସ୍ତଙ୍କ ପାଇଁ ଇଏ ସମସ୍ୟା ଥିବ ନିଶ୍ଚିତ ଭାବରେ ଯେଉଁମାନେ ସିଭିକ୍ ଅଥରିଟି ଅଛନ୍ତି নাগরিক সুবিধা যোগাই দেওয়া সেমান দায়িত্ব আপনার যদি বারম্বার অনুরোধ করাপরে হেউ না নিশ্চিত ভাবে আপনার আসি আমরমে প্রসঙ্গ উঠেছেন আ মাধ্যমে তো প্রশাসন পাখে খবর পৌঁছব হি নিশ্চিত ভাবে আমার সরর প্রতিনিধি কহিবি। আপনার সহ যোগাযোগ করবে যদি স্থিতি দেখাইলাভ অশ্চিত ভাবে আমি দেখাইব প্রয়াস করবু ବାବୁ ଉଦଳାରୁ କହୁଛନ୍ତି କାର୍ଯ୍ୟକ୍ରମ କରୁଛି ଏକ ସ୍ଵାଗତ ଯୋଗ୍ୟ କାର୍ଯ୍ୟକ୍ରମ ଯାହାଫଳରେ କି ସ୍ଥାନୀୟ ଅଞ୍ଚଳ ହଉ କିମ୍ବା ଓଡିଶା ସରାର ହଉ ବିଭିନ୍ନ ସମସ୍ୟାକୁ ମାନେ ଆମ ଭଳିଆ ସାଧାରଣ ଲୋକମାନେ ଉପସ୍ଥାପନା କରିପାରୁଛନ୍ତି ଆପଣଙ୍କୁ ପ୍ରଥମତଃ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ତାପରେ ସାର୍ ଆମର ଉଦଳାରେ আপোনাৰ গোটেই নিউজত বহুত ভাল কাৰ্যক্ৰম যি আমাৰ হাতী বহুত অৱহেলিত যাফল আমি নিউজ টি দেখি তাৰ হাত বঢ়াই ତାପରେ ଏଇ କିଛି ଦିନ ତଳେ ସାର୍ ଆପଣଙ୍କର ଜି ବି ନଗର ବ୍ଲକରେ ବି ମଧ୍ୟ ଇନ୍ଦିରା ଆବାସ ଘଟାଲା ଆପଣ ଦେଖେଇଥିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ ଆଜ୍ଞା ଦେଖନ୍ତୁ ଦେଖନ୍ତୁ ଆମ ଫୋରମରେ ଆସିକି ଆମେ ଦେଖାଇଥିବା ଯେଉଁ ବିଷୟକୁ ଆପଣ ଆପ୍ରିସିଏଟ କଲେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ ଅର୍ଗସର ଦର୍ଶକମାନଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛି ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି କାରଣ ଆପଣଙ୍କ ମୋବାଇଲ ଆପଣଙ୍କ ଅସ୍ତ୍ର ସାଜିଛି ଦର୍ଶକ ବନ୍ଧୁ କେଉଁଟା ଦେଖାଯିବ କେଉଁଟା ଦେଖାଯିବନି ଇଏ ସମ୍ପାଦକ ଆଉ ସାମ୍ବାଦିକମାନଙ୍କର ଏକ ଚାଟିଆ ଅଧିକାର ନୁହେଁ ଇଏ ଆପଣଙ୍କର ମଧ୍ୟ ଅଧିକାର ଆପଣ ଆପଣଙ୍କ ସମସ୍ୟାକୁ ଉଠାଇବା ମୁଁ ଜାଣିଛି ଯେଉଁଟା ପ୍ରସଙ୍ଗ ତାକୁ ଗଣମାଧ୍ୟମ ନ ଉଠେଇକି ଅପ୍ରସଙ୍ଗକୁ ହିଁ ପ୍ରସଙ୍ଗ କରୁଛି କାରଣ ଯେଉଁମାନେ ଗଣମାଧ୍ୟମରେ ଜଗୁଆଳି ବସିଛନ୍ତି ସେମାନେ ଭାବୁଛନ୍ତି କ'ଣ ଚାଲିବ କ'ଣ ନ ଚାଲିବ ସେଇଟା ତାଙ୍କର ଏକଚାଟିଆ ଅଧିକାର ଏଇଟା ସାଧାରଣ ଲୋକଙ୍କର ଅଧିକାର ନୁହେଁ ଦର୍ଶକ ବନ୍ଧୁ ଅର୍ଗସ୍ ସେହି ସାମ୍ବାଦିକତାରେ ବିଶ୍ୱାସ କରେ ନାହିଁ ଯେଉଁ ସାମ୍ବାଦିକତା ସାଧାରଣ ଲୋକର ସ୍ୱରକୁ ଶୁଣିବା ଅପେକ୍ଷା ପ୍ରଭାବଶାଳୀ ଲୋକଙ୍କର ସ୍ୱରକୁ ଅଧିକ ଗୁରୁତ୍ୱ ଦିଏ ଦର୍ଶକ ବନ୍ଧୁ ଯଦି ସାଧାରଣ ସଙ୍ଗୀତ ଶିକ୍ଷକଟିଏ ଅସୁବିଧାରେ ଅଛି ଯଦି ଗରିବ ଲୋକକୁ ପକ୍କାଘର ମିଳୁନାହିଁ ଇଏ ଆମ ପାଇଁ ବଡ଼ ପ୍ରସଙ୍ଗ ଯଦି ପ୍ରଧାନମନ୍ତ୍ରୀ କ'ଣ କହିଲେ ମୁଖ୍ୟମନ୍ତ୍ରୀ କ'ଣ କହିଲେ ଓଡ଼ିଶାର ସଚିବାଳୟରୁ ଓଡ଼ିଶାର ବିଧାନସଭାରୁ ସେମାନେ ଯାହା କହିଲେ ବଡ଼ ଖବର ହୋଇପାରେ ଆମ ପାଇଁ ଏଇଟା ହେଉଛି ବଡ଼ ଖବର ଯେଉଁ ସାଧାରଣ ଗରିବ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଯେଉଁମାନେ ସେକ୍ରେଟେରିଏଟ ଆଉ ବିଧାନସଭା ଭିତରେ ଅଛନ୍ତି ଯଦି ସେମାନଙ୍କ ଶବ୍ଦକୁ ଆମେ ତାଙ୍କ ପାଖରେ ପହଞ୍ଚେଇବୁ ଅଧିକା ଗୁରୁତ୍ୱ ଦେଇକି ଆମର ସାମ୍ବାଦିକତା କରିବାର ଉଦ୍ୟମ ସଫଳ ହେବ ଆମେ ସେହି ସାମ୍ବାଦିକତାରେ ବିଶ୍ୱାସ କରୁ ଯାହା ତଳୁ ଉପରକୁ ଆସେ ଉପରୁ ତଳୁକୁ ନୁହେଁ

চাষি আত্মহত্যা করছেন কোজনা পাচ্ছেন কোজনা দিটা হচ্ছে গোটি এবং সি তা নিজ বিল করেন সি তা নিজ বিল সেই কিয়ারি হচ্ছে সেই গছরে আত্মহত্যা করছেন এ কথা আজি পর্যন্ত মাসে হল সরকার ଏବଂ ଜିଲ୍ଲାପାଳ ମାନୁନାହାନ୍ତି ଆର ଆଇ ତହସିଲଦାର ମିଛ ରିପୋର୍ଟ ଦେଇଛନ୍ତି ଏହି ପରିପ୍ରେକ୍ଷୀରେ ଆଗାମୀ ତେର ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନବନିର୍ମାଣ କୃଷକ ସଂଗଠନର ଯିଏ ହଉଛନ୍ତି ଚାଷୀ ମାନଙ୍କର ପାଇଁ ଲଢେଇ କରୁଛନ୍ତି ଭଗବାନ ସଦସ୍ୟ ଅକ୍ଷୟ କୁମାର ତେର ତାରିଖ ଦିନ ସେ ହଉଛି ଜିଲ୍ଲାପାଳଙ୍କ ଅଫିସରେ ଅନଶନରେ ବସିବେ ଏବଂ ତାଙ୍କ ସାଙ୍ଗରେ ରମାକାନ୍ତ ମଳିକଙ୍କର ସହଧର୍ମିଣୀ ରେବତୀ ମଳିକ ଏବଂ ତାଙ୍କର ଦୁଇ ପୁଅ ମଧ୍ୟ ଅନଶନରେ ବସିବେ ଏଣୁ ମୁଁ ଅର୍ଗ ଟିଭିକୁ ଅନୁରୋଧ କରିବି ସେଦିନ ଯାଜପୁର ଜିଲ୍ଲାରେ ରହି ଆକୁ ଯଦି ଲାଇଭ୍ ଟେଲିକାଷ୍ଟ ଦେଖାନ୍ତେ ଏବଂ ଆମର ଯୋଉ ତରିକା ଅଛି ଯଦି ଜିଲ୍ଲାପାଳ ଆମ କଥା ନ ଶୁଣନ୍ତି ତାହେଲେ ଆମେ ଚାଷୀମାନେ ସେଇଠି ସେଇ ଜାଗାରେ ଆମେ ଚାଉଳ ଡାଲି ପନିପରିବା ପଇସା ଦେବୁ ଏବଂ ବିଭିନ୍ନ ପର୍ଯ୍ୟାୟରୁ ବିଭିନ୍ନ ସଂଗଠନ ପକ୍ଷରୁ ସେଠି ଆମକୁ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ଜ୍ଞାନେନ୍ଦ୍ର ବାବୁ ଆପଣ ନିଶ୍ଚିତ ରୁହନ୍ତୁ ଏ ପ୍ରସଙ୍ଗକୁ ଆମେ ଦେଖାଇଛୁ ଦୁଃଖର କଥା ହେଉଛି ଭାରତରେ ଅନେକ ରାଜ୍ୟ ସରକାର ଅଛନ୍ତି ଚାଷୀ ଯଦି ଆତ୍ମହତ୍ୟା କରୁଛି ଚାଷୀ ଆତ୍ମହତ୍ୟାକୁ ଆତ୍ମହତ୍ୟା ଭାବରେ ଗ୍ରହଣ କରିକି ସେମାନଙ୍କୁ ସାହାଯ୍ୟ ସହଯୋଗ ଦେବା ପାଇଁ ଆଗକୁ ଆସୁଛନ୍ତି ଦୁଃଖର କଥା ହେଲା ରାଜ୍ୟ ସରକାର ଚାଷୀ ଋଣ ଜନିତ ଫସଲ ହାନିଜନିତ ଆତ୍ମହତ୍ୟା ମାନିବା ପାଇଁ ରାଜି ନୁହନ୍ତି ସେମାନେ ଏଇଟା ପାରିବାରିକଳ ପ୍ରେମଜନିତ ସମସ୍ୟା କହିକି ଆର ଉତ୍ତର ବିଧାନସଭା ଭିତରେ ରଖିଛନ୍ତି ବିଧାନସଭା ବାହାରେ ମଧ୍ୟ କହିଛନ୍ତି ଯଦି ତେର ତାରିଖ ଦିନ ଚାଷୀ ନେତାଙ୍କ ସହିତ ସେ ପରିବାର ରହିବେ ନିଶ୍ଚିତ ଭାବରେ ଆମେ ସେ ଘଟଣାକୁ ଲାଇଭ୍ କରିକି ଲୋକମାନଙ୍କୁ ଦେଖେଇବୁ ଏବଂ जो पर दुख आह अच्छी ताकू लोक मानन उपस्थापित करने चेष्टा करू जो प्रसंग आप उठे निश्चित भाव अर्ग सहित समस्त पाखे खबर निश्चित भाव देखा जाऊ कौ मैने गुरुत्व देकी देखा चमें निश्चित भाव गुरुत्वी देख कारण आम बरादिया मीडिया नुहे आम लोक ठिया होवा मीडिया

আগে এবং সুপ্রিম কোর্ট কর গাইডলাইন কউচি এ অর্থৰ 60% ৰ অধিক অর্থ ঋণ আকারে দিয়ে যাই পৰিব নাই কিন্তু রাজ্যের গটে এ বুলি স্থিতি সৃষ্টি হৈছি যে ওড়িশা আজি কেন্দুঝৰ জিলাৰ ঋণ নৱাৰ সময় আছিছি আৰু যেতিয়া এই অর্থ জিলা যো মানে খনি খাদন ভৰা অঞ্চলৰ দুৰ্দিনৰ অছন্তি যোটি ৰাস্তা নাই জীৱন বিকাৰ কথা আছে ভিত্তি ভূমিৰ কথা আছে ଲୋକଙ୍କର ନିଯୁକ୍ତି ସୁଯୋଗ ର କଥା ଅଛି ସରକାର ରାଜ୍ୟ ସରକାର ସେ ଜିନିଷକୁ ନଜର ଏଡେଇ ଦେଇକିରି କେନ୍ଦୁଝର ଜିଲ୍ଲାରୁ ପାଖାପାଖି ଷୋହଳ ହଜାର ପାଞ୍ଚଶହ ଛବିଶ କୋଟି ଟଙ୍କା

ଓଡ଼ିଶା ସରକାରଙ୍କର ଆର୍ଥିକ ସମସ୍ୟା ତିଆରି ହୋଇପାରେ କୋଭିଡ଼ ସମସ୍ୟା ଅଛି ରାଜସ୍ୱ ଆୟର ସମସ୍ୟା ଅଛି ତାକୁ ମ୍ୟାନେଜ୍ କରିବା ଋଣ ଆଣିବା ଇଏ ସରକାର ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ନେଇପାରନ୍ତି କିନ୍ତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ର ଭାଇଲେସନ୍ ହେଇପାରିବ ନାହିଁ ଆଉ କେଉଁଝର ଲୋକମାନଙ୍କର ଅଧିକାରର ହତ୍ୟା ହୋଇପାରିବ ନାହିଁ ଆକୁ ନଜରରେ ରଖିକି ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଏବଂ पुङ्खानुपुङ्ख पुंका विषयको जो

दायतो नउचो ताकु हम स्क्रीन रे उतारिबो चतन चंदन महाकौड़ बाबू कुचिनदारो सर चंदन बाबू कोद सर नमस्कार नमस्कार चंदन बाबू मो संबलपुर कुचिंदा रो कुचिनडा एरिया रो कोदले सर आगे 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 आगे

ତ ଯଦି ଆମର ଆମେ ଆମ ପ୍ରସଙ୍ଗକୁ ଦେଖେଇବୁ ଆପଣଙ୍କର ସମ୍ପୃକ୍ତ ଯୋଉ ଅଧିକାରୀ ମାନେ ଅଛନ୍ତି କୃଷି ବିଭାଗର ହୁଅନ୍ତୁ ରାଜସ୍ୱ ବିଭାଗର ହୁଅନ୍ତୁ ସେମାନଙ୍କ ନଜରକୁ ଯେମିତି ପ୍ରସଙ୍ଗ ଆସିବ ଆପଣ ଯୋଉ ପ୍ରସଙ୍ଗ ଉଠଉଛନ୍ତି ଚାଷୀମାନେ ତାଙ୍କ ଧାନ କିଆରିରୁ ଯୋଉ କଥା କହିବେ ସେ କଥା ଉପରେ ପ୍ରତିକ୍ରିୟା ସ୍ଥାନୀୟ ରାଜସ୍ୱ ଅଧିକାରୀ ହୁଅନ୍ତୁ କୃଷି ବିଭାଗର ଅଧିକାରୀ ହୁଅନ୍ତୁ ସେମାନଙ୍କର ମତାମତ କ'ଣ ରହିବ ତାକୁ ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବୁ ଆଉ ଚେଷ୍ଟା କରିବୁ ଚାଷୀ ଆଉ ପ୍ରଶାସନ ମଧ୍ୟରେ ଏକ ସଂଯୋଗ ସ୍ଥାପନ ହେଉ ଦେଶର ଆଉ ରାଜ୍ୟର ନିୟମ ଅନୁସାରେ ଆମର ଚାଷୀ ମାଇମାନଙ୍କୁ କେମିତି ସାହାଯ୍ୟ ଆଉ ସହଯୋଗ ମିଳିପାରିବ ତା'ର ଏକ ସମ୍ପର୍କର ସେତୁର କାମ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ ଭୋଗରାଇରୁ ଦିଲୀପ ବାବୁ ଆଜ୍ଞା କୁହନ୍ତୁ ହ୍ୟାଲୋ ଆଜ୍ଞା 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 ସାର୍ ନମସ୍କାର ନମସ୍କାର ସାର୍ ମୁଁ ଦିଲ୍ଲୀପ ପଣ୍ଡା ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ଦାହୁଣଦା ପଞ୍ଚାୟତ ସେବା ସମବାୟ ସମିତିର ଘଟା ଉପରେ ଟିକେ କହିଥିଲି ସାର୍ ଆଜ୍ଞା ଆଜ୍ଞା କୁହନ୍ତୁ

ଆପଣଙ୍କ ଅଞ୍ଚଳର ବିଧାୟକ ଅନନ୍ତ ଦାସ ନିଜର ଅସହାୟତା ପ୍ରକାଶ କରିଛନ୍ତି କ୍ୟାମେରା ସାମ୍ନାରେ ସେ କହିଛନ୍ତି ମୋ ଅଞ୍ଚଳର ଏଇ ଯେଉଁ ଦୁର୍ନୀତି ହୋଇଛି ସମବାୟରେ ମୁଁ ବାରମ୍ବାର ଲେଖିଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ନିକଟ ଅତୀତରେ ଆମେ ଖୋଦ୍ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀର ଗୁରୁଡ଼ି ଝାଟିଆରୁ ଆମେ ଏମିତି অনেক চাষী সমস্যা কু দেখছু মানক নারে জমি নাহি জনে বৃদ্ধ মহিলা তাঁক নাক্ষ টাকার ঋণ করি নেই যাইছি এমিতি হাজার হাজার চাষী যে পাঁচ হাজার কানারে কফিসিয়ালি ঋণ হয়েছি তিন লক্ষ টাকা সাড়ে লক্ষ টাকা পর্যন্ত ঋণ করি লুট হয়েছি পরে পিওনকু কাজর নিলম্বন করাছি ନିଶ୍ଚିତ ଭାବରେ ଆପଣ ଭୋଗରାଇ ଅଞ୍ଚଳର ଯେଉଁ ଚାଷୀମାନଙ୍କର ସମସ୍ୟା କଥା କହୁଛନ୍ତି ପୂର୍ବରୁ ବି ଆମ ପାଖରେ ଖବର ଅଛି ଆପଣଙ୍କ ଅଞ୍ଚଳର ବିଧାୟକ ବି ଅସହାୟତା ପ୍ରକାଶ କରିଛନ୍ତି କିଏ ଅସହାୟତା ପ୍ରକାଶ କଲା ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ସିଏ ତ ଦ୍ୱିତୀୟ କଥା କିନ୍ତୁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ନିଶ୍ଚକ ଭାବରେ ଆପଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଆଉ ସର୍ବସାଧାରଣରେ ଉପସ୍ଥାପିତ କରିବା ଆଉ ଆମର ଦାୟିତ୍ୱ ହେଉଛି ଯେତେବେଳେ ସାଧାରଣ ଲୋକର ଅଧିକାରର ହତ୍ୟା ହେଉଛି ଅର୍ଗସ୍ ତା ସାଙ୍ଗରେ ଠିଆ ହେବ ତା ସାଙ୍ଗରେ ଆଉ ଗୋଟିଏ କାମ କରିବ ତା'ର ଅଧିକାରକୁ ହତ୍ୟା କଲା କିଏ ଲୋକମାନଙ୍କ ସାଙ୍ଗରେ ଠିଆ ହୋଇକି ଲୋକମାନଙ୍କର ଯେଉଁ ସେଣ୍ଟିମେଣ୍ଟ ରହିଛି ଲୋକମାନଙ୍କର ଯେଉଁ ଭାବାବେଗ ରହିଛି ତାକୁ ପ୍ରକାଶ କରିବା ସହିତ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ ସାଧାରଣ ଲୋକଙ୍କ ସହିତ ମିଶିକି ତାଙ୍କୁ ଯେଉଁ ସମାଲୋଚନା କରିବାର ଆବଶ୍ୟକତା ଅଛି ଆଉ ପ୍ରସଙ୍ଗକୁ ଉପର ପର୍ଯ୍ୟନ୍ତ ନେବାର ଅଛି ନିଶ୍ଚିତ ଭାବରେ ଭୋଗରାଇ ଅଞ୍ଚଳରୁ ଆମେ ବିଶେଷ ଦାୟିତ୍ୱ ନେଇକି ଆପଣଙ୍କ ଅଞ୍ଚଳର ଚାଷୀମାନଙ୍କର ଋଣର ସମସ୍ୟାକୁ ଉଠାଇବୁ ଆଉ କାହିଁକି ଯେଉଁମାନେ ସୋସାଇଟିରୁ ଋଣ ନେଲେ ଋଣ ନ ନେଇକି ଅଧିକା ଟଙ୍କା ଗଲା ଇଏ ଛୋଟିଆ କ୍ଲର୍କ ପିଅନର କାମ ନା ଏଥିରେ ଆଉ କିଏ ବଡ଼ ଲୋକ ସାମିଲ ଅଛି ଏ ପ୍ରସଙ୍ଗକୁ ଆଗାମୀ ଦିନରେ ବଡ଼ ପ୍ରସଙ୍ଗ କରିବୁ ଭୋଗରାଇରୁ ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ଆମର ଦୃଢ଼ ବିଶ୍ୱାସ ଯେତେବେଳେ ସାରା ଓଡ଼ିଶାରୁ ଏମିତି ଅନେକ ପ୍ରସଙ୍ଗ ଆସିବ ସରକାର ବାଧ୍ୟ ହେବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ଧୈର୍ଯ୍ୟ ହରାଇବେ ନାହିଁ ଆପଣଙ୍କର ଅଧିକାର

ଏ ଅସୁବିଧା ଅଛି ଗଣମାଧ୍ୟମ ତାକୁ ଦେଖାଇବନି ସୋସାଇଟିରେ ଅନେକ କ୍ରିଏଟିଭ୍ ଲୋକ ଅଛନ୍ତି ଯେଉଁମାନେ ସୋସାଇଟି ପାଇଁ ମଧ୍ୟ ତାଙ୍କର ଯୋଗଦାନ ଦେଉଛନ୍ତି ଆପଣ ଯେଉଁ ଯୋଗଦାନ ଦେଇଛନ୍ତି ଆମ ପ୍ରତିନିଧି ତାଙ୍କୁ ଦେଖାଇଛନ୍ତି ଆପଣଙ୍କ ରିପୋର୍ଟକୁ ମୁଁ ଦେଖିଛି ଆପଣ ଖୁସି ବ୍ୟକ୍ତ କରୁଛନ୍ତି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କିନ୍ତୁ ଛୋଟିଆ ଅନୁରୋଧ ଆପଣଙ୍କ ମାଧ୍ୟମରେ ଆମ ସବୁ ଦର୍ଶକଙ୍କୁ କରିବି ଦର୍ଶକ ବନ୍ଧୁ ଏବେ ଜଗୁଆଳି ମିଡ଼ିଆର ତ ଯୁଗ ଶେଷ ହେଇଛି ଏଇଥିପାଇଁ ଶେଷ ହେଇଛି ଆପଣଙ୍କ ହାତରେ ଥିବା ମୋବାଇଲ ଆପଣଙ୍କ ଅସ୍ତ୍ର ସାଜିଛି ଯଦି ଆପଣଙ୍କ ଅସ୍ତ୍ରକୁ ଆପଣ ଅର୍ଗ ସମର୍ଥନରେ ବ୍ୟବହାର କରିବେ ଆଗକୁ ବଢ଼େଇବେ ମୁଁ ଆପଣଙ୍କୁ ନିଶ୍ଚିତ ପ୍ରତିଶ୍ରୁତି ଦେଉଛି ବରାଦି ମିଡ଼ିଆର ଯୁଗ ମଧ୍ୟ ଶେଷ ହେବ ଯେଉଁ କଥା ଆପଣ ଚାହୁଁଛନ୍ତି ସବୁ ଗଣମାଧ୍ୟମ ଆପଣଙ୍କ କଥା ଦେଖାଇବା ପାଇଁ ବାଧ୍ୟ ହେବେ କାରଣ ଯେତେବେଳେ ନିଛକ ସତ୍ୟକୁ ଆପଣଙ୍କ ମୋବାଇଲରେ ଆପଣ ସାମାଜିକ ଗଣମାଧ୍ୟମରେ ଆଗକୁ ବଢ଼େଇବେ ସେତେବେଳେ ଅର୍ଗସର ଉଚ୍ଚତା ବଢ଼ିବ କ'ଣ ପାଇଁ ଉଚ୍ଚତା ବଢ଼ିଲା ତାର ସୋସାଇଟିରେ ତର୍ଜମା ହେବ ଆପଣଙ୍କ ସ୍ୱାର୍ଥରେ ଆପଣ ଅର୍ଗସକୁ ଆଗକୁ ବଢ଼ାଇବେ ଆମେ ଆପଣଙ୍କ ସହିତ ଆଗକୁ ବଢ଼େଇବୁ ଆପଣଙ୍କ ସମସ୍ୟାକୁ ଆଗରେ ରଖିବୁ ଏଥିରେ ସମ୍ଝୋତାର ଏକ ପ୍ରତିଶତ ବି ସମ୍ଭାବନା ନାହିଁ ଆମେ ନିଶ୍ଚିତ ଭାବରେ ଆମ ଦାୟିତ୍ୱକୁ ପାଳନ କରିବୁ ଭଦ୍ରକରୁ ରାଜୀବ ବାବୁ ରାଜୀବ ବାବୁ କୁହନ୍ତୁ ଆଜ୍ଞା ନମସ୍କାର ଆଜ୍ଞା ନମସ୍କାର

ଦେଖନ୍ତୁ କରୋନା ସମୟ ଆମ ପାଖରେ ସମସ୍ୟା ବି ଅନେକ ଅଛି ଏଇ ଯେଉଁ ବିଷୟ କହୁଛନ୍ତି ନିଶ୍ଚିତ ଭାବରେ ଆଉଥରେ ମୁଁ ତାକୁ ଦେଖିବା ପାଇଁ ଚେଷ୍ଟା କରିବି ଭଦ୍ରକର ଆମର ପ୍ରତିନିଧିଙ୍କୁ କହିବି ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେବେ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଯଦି ମୁଁ ପ୍ରତିଶ୍ରୁତି ଦେଲି ତାକୁ ଦେଖେଇବା ଆମ ଦାୟିତ୍ୱ ଆମର ପ୍ରତିନିଧି ଘଟଣାସ୍ଥଳକୁ ଯାଇକି ଆପ୍ ଯେଉଁ ସମସ୍ୟା ତା କଥା କହୁଛନ୍ତି ତାକୁ ନିଶ୍ଚିତ ଭାବରେ ତର୍ଜମା କରି ଦେଖାଇବାର ଆମର ଦାୟିତ୍ୱ ମୁଁ ପ୍ରତିଶ୍ରୁତି ଆଉ ଥରେ ଦେଉଛି ଆପଣଙ୍କ ସହିତ ଯୋଗାଯୋଗ କରିବେ ଏବଂ ଘଟଣାର ଆମେ ସର୍ଜମିନ ତଦନ୍ତ କରିବୁ ଏବଂ ଆପଣଙ୍କୁ ସୂଚନା ଦେବୁ କେବେ ଚାଲିଲା ଯଦି ନ ଚାଲି ପାରିଲା କ'ଣ ପାଇଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମେ ଯୋଗାଯୋଗ ଆପଣଙ୍କ ସହିତ ରଖିବୁ ଜୟନ୍ତ ବାବୁ କୁଚିଣ୍ଡାରୁ

ଧାନ ଚାଷରେ ସମସ୍ୟା ତିଆରି ହୋଇଛି କେଣ୍ଡା କଟିକି ପଡ଼ୁଛି ଗଜା ହୋଇଯାଉଛି କିଛି ସରକାରୀ ସହାୟତା କି ସରକାର ଲୋକମାନେ ପହଞ୍ଚି ନାହାନ୍ତି ମୁଁ ଅଲରେଡ଼ି କହିସାରିଛି ଆମ ପ୍ରତିନିଧି ଯୋଗାଯୋଗ କରିବେ ଆପଣଙ୍କର ଚାଷୀଙ୍କଠୁ କୃଷି ବିଭାଗ ହେଉ ରାଜସ୍ୱ ବିଭାଗ ହେଉ ଆପଣଙ୍କ କଥାକୁ ସେମାନଙ୍କର ପ୍ରତିକ୍ରିୟା ନେଇକି ଆମେ ସଂଯୋଗର ସେତୁ ଭଳିଆ ଆମର ଅର୍ଗସ୍ର ସ୍କ୍ରିନ୍ ଚେଷ୍ଟା କରିବ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଆଗାମୀ ସପ୍ତାହ ପୁରିବା ପୂର୍ବରୁ ଦେଖାଇବୁ ଆମର କୁଚିଣ୍ଡାର ପ୍ରତିନିଧି ନିଶ୍ଚିତ ଭାବରେ ଦାୟିତ୍ୱ ନିଜ ମୁଣ୍ଡକୁ ନେବେ ଆଉ ନିଶ୍ଚିତ ଭାବରେ ଆମେ ଦେଖାଇବୁ ରବିନାରାୟଣ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଆଗେ ରବିନାରାୟଣ ବାବୁ କୁହନ୍ତୁ মানে ভিডিঅ' বিতৰ্ক কলে ভাল হোৱা খোলা কমিশন আইন সেথি সেপার কোভিড নিয়ম মানি কি করি হব তার মানক তয়ারি হয়েছে আমি সে নিয়ম কো বিলকুল মানিবু লোক কো একাঠি করিবু লোক যে মৌলিক সমস্যা বেসিক বিষয় নিশ্চিত ভাবে আমি তাকে দেখেবু বলে নির্বাচন আসে সেতবে লোক মান প্রসঙ্গ উঠিবা উচিত বিতর্ক হবা উচিত হ্যাঁ গণতন্ত্রের লোক পুরা অধিকার আছে କାହାର ମତକୁ କିଏ ସ୍ୱୀକାର କରିବ ବା ସ୍ୱୀକାର ନ କରିବ ଗଣମାଧ୍ୟମ ଭାବରେ ଆମେ କେବେ ପକ୍ଷଭୁକ୍ତ ନୁହେଁ ଆମେ ଲୋକମାନଙ୍କ ପକ୍ଷରେ ଗୋଟେ ଗୋଟେ ସମୟରେ ଲାଗିବ ଲୋକମାନଙ୍କ ସପକ୍ଷରେ ଲୋକମାନଙ୍କ ଦାବିରେ ଆମେ ପକ୍ଷଭୁକ୍ତ ଆପଣ ଯେଉଁ ସମସ୍ୟା ଉଠାଇବେ ସାଧାରଣ ଲୋକ ଯେଉଁ କଥା ଉଠାଇବେ ଆମେ ସରକାର ପାଖରେ ଲୋକଙ୍କ ପକ୍ଷରୁ ତାକୁ ଉଠାଇବା ପାଇଁ ଦାୟିତ୍ୱ ନେବୁ ଯେଉଁ ଦୁଇଟି ଉପନିର୍ବାଚନ ଅଛି ଆମେ ସଘନ ଭାବରେ ସେ ଅଞ୍ଚଳର ମୂଳଭୂତ ସମସ୍ୟା ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସେ ଅଞ୍ଚଳର ସ୍ଥାନୀୟ ସ୍ତରର ଦୁର୍ନୀତିର ପ୍ରସଙ୍ଗ ହେଉ ସେ ଅଞ୍ଚଳର ଡାକ୍ତରଖାନାର ସମସ୍ୟା ହେଉ ପିଇବା ପାଣିର ସମସ୍ୟା ହେଉ ସ୍କୁଲ୍ର ସମସ୍ୟା ହେଉ ବା सरकारको जो गरीब कल्याण योजना मालमाल अझ साधारण लोक पाख्या काहीँक पहँचु मुंड मुडी पक्का घर र समस्या हौ बाह्य लोक मैले भावु अंगे निभाउ समस्या हो ए समस्त समस्या को ए दुईटी उपनिर्वाचन सघन भावे आमर अनेक रिपोर्टर फिल्ड रे रहिकि देखै

ବିକାଶ ସିଢ଼ିର ଶେଷ ପାହାଚର ଲୋକ ତାଙ୍କ ପାଖରେ ପହଞ୍ଚିଲା ନାହିଁ ନିଶ୍ଚିତ ଭାବରେ ଇଏ ତ ଦୁଃଖର ବିଷୟ ଆପଣ ଏ ପ୍ରସଙ୍ଗକୁ ଆମ ଫୋରମ୍ରେ ଉଠାଇଛନ୍ତି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ବିଶେଷ ଭାବରେ ଏଇ କରୋନା ସମୟରେ ଜଣେ ଦିବ୍ୟାଙ୍ଗ ଲୋକ ତାର କାର୍ଡ଼ ନାହିଁ ବୋଲି ସରକାରୀ ଚାଉଳ ମିଳିଲା ନାହିଁ ଇଏ ତ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଜଣେ ଦିବ୍ୟାଙ୍ଗ ଲୋକ ଉପେକ୍ଷିତ ଅବହେଳିତ ହୋଇଥାଇପାରନ୍ତି କିନ୍ତୁ ଆମର ନଜରର ସିଏ କେନ୍ଦ୍ରବିନ୍ଦୁରେ ନିଶ୍ଚିତ ଭାବରେ ଆପଣ ଜଣେ ଗରିବ ଲୋକର ଦିବ୍ୟାଙ୍ଗ ଲୋକର ସମସ୍ୟା ଉଠାଇଛନ୍ତି ସ୍ଥାନୀୟ ପାଣିର ସମସ୍ୟା ଉଠାଇଛନ୍ତି ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଘଟଣାଟା ଛୋଟ ହେଉ ପଛେ ଆମ ପାଇଁ ଇଏ ବହୁତ ବଡ଼ ଆମେ ଏହାକୁ ଗୁରୁତ୍ୱର ସହିତ ନେବୁ ଏବଂ ଦେଖାଇବା ପାଇଁ ଚେଷ୍ଟା କରିବୁ ଆମ ଫୋରମ୍ରେ ଆସିକି ଆପଣ ଫୋନ୍ ଲାଇନ୍ରେ ଅପେକ୍ଷା କରିବା ପାଇଁ ଆପଣଙ୍କୁ ପଡ଼ିଥିବ ମୁଁ ଜାଣିଛି ତାପରେ ବି ଆପଣ ଜଣେ ସାମାଜିକ କର୍ମୀ ଭାବରେ ଆପଣଙ୍କ ସମସ୍ୟା ନୁହେଁ ଆଉ କାହାର ସମସ୍ୟାକୁ କହିବା ପାଇଁ ଯେଉଁ କଷ୍ଟ କରିଛନ୍ତି ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆପଣ ଏତିକି କଷ୍ଟ କଲେ ଆମକୁ ଅପେକ୍ଷା କରିକି ଆମ ଫୋରମ୍ରେ ଆପଣଙ୍କର ପ୍ରସଙ୍ଗ ଉଠାଇବା ପାଇଁ ଯେଉଁଥିରେ ଆପଣଙ୍କର ଲାଭ ନାହିଁ ଆପଣ ସାଧାରଣ ଲୋକଙ୍କ କଥା କଥା ଉଠାଇଲେ ମ୍ୟାଡ଼ାମ୍ ଆମର ବି ଦାୟିତ୍ୱ ବନୁଛି ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ଆପଣଙ୍କ ସାଙ୍ଗରେ ଠିଆ ହୋଇକି ସେଇ ଯେଉଁ ଲୋକଙ୍କର ସମସ୍ୟାକୁ ସମାଜ ଆଗରେ ବଡ଼ କରିକି ଦେଖାଇବା ଆମର କାମ ହେଉଛି ଗଣତନ୍ତ୍ରର ବଡ଼ଦାଣ୍ଡରେ ଆପଣଙ୍କ କଥାକୁ ବଡ଼ ପାର୍ଟିରେ କହିବା ଯେହେତୁ ଆମେ ଅର୍ଗାନାଇଜ୍ ଗଣମାଧ୍ୟମ ଆମ ଫୋରମ୍ରେ ବହୁତ ଲୋକ ଆସୁଛନ୍ତି ଲକ୍ଷ ଲକ୍ଷ ସେ ଜାଗାରେ ବିଷୟକୁ କହିଲେ ଆର ଆମ୍ପ୍ଲିଫାଏଡ଼୍ ଏଫେକ୍ଟ ହେବ ଆପଣ ତ ଆପଣଙ୍କ ସ୍ଥାନରେ ଉଦ୍ୟୋଗ କରୁଛନ୍ତି ଆମେ ଆମ ସ୍ଥାନରେ ସେ ଉଦ୍ୟମରେ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଉଛୁ ଇଏ ଆପଣଙ୍କ କଥାକୁ ଖବରକୁ କଭର୍ କରିବା ନୁହେଁ ଇଏ ଆମର ପ୍ରତିବଦ୍ଧତା ସାଧାରଣ ଲୋକକୁ ତାର ଯଦି ହକ୍ ମିଳିଲାନି ଏ ହକର ତାର ଲଢ଼େଇରେ ଆମେ ମଧ୍ୟ ସାମିଲ ହେବୁ ଗଣମାଧ୍ୟମ ଭାବରେ ଆମର ଇଏ ଦାୟିତ୍ୱ ସାଧାରଣ ଲୋକଙ୍କ ପାଇଁ ଯଦି ଆମେ ପକ୍ଷଭୁକ୍ତ ହେଉ ସେଥିରେ ଆମକୁ ଚିନ୍ତା ଅଛି ନା ଅଫସୋସ ଅଛି ନିଶ୍ଚିତ ଭାବରେ ସମ୍ପୃକ୍ତ ଦିବ୍ୟାଙ୍ଗ ବ୍ୟକ୍ତି ପାଇଁ

कुन साइड रु गाडी जाम रहउछि एम्बुलेन्स टेबी जाई पड़त आगे बहुत डस्ट दू उडै तार तार समाधान कोन अछि बोली आपण परामर्श दउछन्ती कोन करा गले तार समाधान हे पड़िबो देखन सैनिकर देना जाम रहउछि जो आगे आगे बड़ा तो साधारण लोकटे साधारण लोक जबा ज पर असुविधा होउछि आगे आगे रोगी एम्बुलेन्स ରାସ୍ତା କାମ ଯାହାଯାଇଛି ଆଜ୍ଞା ଆଜ୍ଞା ଯଦି ସଞ୍ଜୀବ ବାବୁ ଯଦି ରାସ୍ତା ଠିକ ରହିବ ଆଉ ଟ୍ରାଫିକ ନିୟନ୍ତ୍ରଣ ପ୍ରକ୍ରିୟା ଠିକ ରହିବ ନିଶ୍ଚିତ ଭାବରେ ସମୟ ସାପେକ୍ଷ ନହେଲେ ବି ସୁରୁଖୁରୁରେ ଗାଡ଼ି ଗଢ଼ିପାରିବ ସେଇଟା ହିଁ ଅପେକ୍ଷା ନିଶ୍ଚିତ ଭାବରେ ସରକାର ଆଉ ପ୍ରଶାସନ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାକୁ ଗୁରୁତ୍ୱର ସହିତ ନେବା ଉଚିତ ଯଦି ରାସ୍ତା ଜାମ୍ ରହିବ କାହାର ଖାଲି ବିଳମ୍ବ ହେବ ଏତିକି କଥା ନୁହେଁ ଏଥିରେ ଅର୍ଥନୀତିର କ୍ଷତି ହେବ ଆଉ ହୁଏତ ଯେତେବେଳେ ଆମ୍ବୁଲାନ୍ସ ଯାଇପାରିବନି ଗୋଟିଏ ସାଧାରଣ ଲୋକର ଜୀବନ ହାନି ହେବାର ମଧ୍ୟ ସମ୍ଭାବନା ଅଛି ରାସ୍ତା ସହିତ ଅର୍ଥନୀତି ଆଉ ଜୀବନ ଉଭୟର ସମ୍ପର୍କ ଅଛି ନିଶ୍ଚିତ ଭାବରେ ପ୍ରଶାସନ ଆଉ ସରକାର ଆକୁ ଗୁରୁତ୍ୱର ସହିତ ନେବା ନିହାତି ଜରୁରୀ आ, गदाधर वीडियो गदाधर गदाधर हाँ गदाधर बाबू भिड कनफरे गदाधर बाबू क्षति गुण जीवन हानि हमारे संभावना सहित तो तो निहाती जरूरी

ৰাজ্য চৰকাৰ দ্বাৰা যি কোটি নেকি দিনকু দিন কোটি কোটি টকাৰ দুৰ্নীতি হওক এতিয়া স্কুটৰ পানী বুঢ়া হওক প্ৰতি আপোনাৰ পাৰ্কিং ব্যৱস্থা নাই ଧୂଳି ଦେଖନ୍ତୁ ସମସ୍ୟା ଯେତେବେଳେ ଅଛି ତାର ସମାଧାନର ରାସ୍ତା ତ କଢାଯାଇପାରିବ ଆଉ ସମାଧାନ ବାହାରିଲା ବା ନ ବାହାରିଲା ସେଥିରେ ତ ଗଣମାଧ୍ୟମ ଯେତିକି ଭୂମିକା ନାହିଁ ଆପଣଙ୍କ ପ୍ରସଙ୍ଗକୁ ନିର୍ଣ୍ଣୟ କରୁଥିବା ଲୋକମାନଙ୍କ ପାଖରେ গুরুত্বর সহিত পৌঁছাইবা বা আমার দায়িত্ব যদি আমার প্রতিনিধি আপনার পাখু থিলে এবং সেইটা আমি দেখাইনু নিশ্চিত ভাবে তার দায়িত্ব আমি নব আউ যদি କିଛି ମାସ ତଳେ ଯାଇଥିଲେ ମାସେ ତଳେ ଯାଇଥିଲେ ଦେଖାଇ ନାହାନ୍ତି ମୁଁ ଆମ ପ୍ରତିନିଧିଙ୍କୁ ପରାମର୍ଶ ଦେବି ଆଉ ଥରେ ଆପଣଙ୍କ ପାଖକୁ ଯିବେ ଆଉ ତାକୁ ଆମେ ଦେଖାଇବା ପାଇଁ ମଧ୍ୟ ଚେଷ୍ଟା କରିବୁ ଯଦି ଦେଖାଇବାର କିଛି ଅସୁବିଧା ଅଛି ଆମ ପ୍ରତିନିଧି ଆପଣଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ କ'ଣ ସମସ୍ୟା ଅଛି କ'ଣ ଅଛି ତା'ର ସ୍ପଷ୍ଟୀକରଣ ମଧ୍ୟ ଆପଣଙ୍କଠୁ ନେବା ପାଇଁ ଚେଷ୍ଟା କରିବେ ମୁଁ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି ଆମେ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଆଉ ଆପଣଙ୍କ ସମସ୍ୟା ଦେଖାଇବା ପାଇଁ ମଧ୍ୟ ଚେଷ୍ଟା କରିବୁ ଟାଙ୍ଗୀରୁ ଦୁର୍ଗା ପ୍ରସାଦ ବାବୁ ସାର୍ ଆଜ୍ଞା ଦୁର୍ଗା ପ୍ରସାଦ ବାବୁ କୁହନ୍ତୁ ସାର୍ ନମସ୍କାର ସାର୍ ଆମ ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ ଭାବରେ ମାଙ୍କଡ଼ା ଚୋରା ମାଙ୍କଡ଼ା ପଥର ଆଉ ମୋରମ ଖଣି ଚାଲିଛି ପ୍ରଶାସନିକ ସ୍ତରରେ ସମସ୍ତ ଅଫିସର ମାନେ ଆର ଆଇ ଠାରୁ ଆରମ୍ଭ କରି ତହସିଲଦାର ମାନେ ଏଥିରେ ସମ୍ପୃକ୍ତ ଆଜ୍ଞା ଆଜ୍ଞା ଯୋଉ ଖଣି ଗୁଡା ଅତୀତ ଦିନରେ ବନ୍ଦ ହୋଇଥିଲା ସେଇ ଖଣି ଗୁଡାକୁ ପୁଣି ପୁନର୍ବାର ପାଞ୍ଚ ବର୍ଷା ନିଲାମ ଦେଇକି ଏଠି ଗୋଟେ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶକୁ ନଷ୍ଟ କରୁଛନ୍ତି আগে অতীত দিনালা আপোনকৰ যে জিলা প্রতিনিধি থিলে এটি তাকো আমি বাগতৰ কৈছিলু আগে আগে কিবি দুইটি নিউজ কৰি তার তাৰ প্ৰভাৱে আংশিক মাত্ৰা পঢ়ি আগে আৰু বৰ্তমান এই যে লকডাউন পই যো मार्च 22 তাৰিখৰ পৰা থৰু বৰ্তমান ব্যাপকভাৱে ই চলি না জিলা প্ৰশাসন কিছু পদক্ষেপ লৈছে ନା କିଏ କିଛି ଆମେ ଗୋଟେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ଯୋଗାଯୋଗରେ ରହିବୁ ଆମେ ଅପେକ୍ଷା କରିବୁ ଯେଉଁ ସ୍ଥାନୀୟ ଅଞ୍ଚଳର ସାଧାରଣ ଜନତା ଅଛନ୍ତି ତାଙ୍କୁ ଆପଣ ସେଇ ଖଣି ଜାଗାରେ ଏକାଠି କରନ୍ତୁ ସିଧା ଆମେ ଆପଣଙ୍କ ସହିତ କଥା ହେବୁ ଆଉ ଆପଣ ଯେଉଁ ଯେଉଁ ବିଷୟ ଉଠାଉଛନ୍ତି ଆମର ପ୍ରତିନିଧି ସମାନ ସମୟରେ ସ୍ଥାନୀୟ ତହସିଲ ଅଫିସ୍ ହେଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ ସେଇଠି ଠିଆ ହେବୁ ଏବଂ ଉଭୟ ମଧ୍ୟରେ ଆମେ ଯୋଗସୂତ୍ର ରକ୍ଷା କରିବୁ ଆପଣ ସମସ୍ୟା କହିବେ ଏବଂ ପ୍ରଶାସନିକ ଅଧିକାରୀମାନେ ତାର ଜବାବ ଦିଅନ୍ତୁ ସେହି ସ୍ପଟ୍ରେ ତାକୁ ମଧ୍ୟ ଆମେ ଉଦ୍ୟମ କରିବା ପାଇଁ ଚେଷ୍ଟା କରିବୁ ଖୋର୍ଦ୍ଧା ଜିଲ୍ଲାର ଏଇ ଯେଉଁ ମାଙ୍କଡ଼ା ପଥର ଖଣିକୁ ବେଆଇନ ଭାବରେ ଉତ୍ତୋଳନ କରିକି ନେଇଯିବା ପ୍ରସଙ୍ଗକୁ ଆମେ ବାରମ୍ବାର ଉଠାଇଛୁ ପ୍ରଶାସନର ନାକ ତଳେ ଖଣି ତଳେ ଥିବା ସମ୍ପଦକୁ ଓଡ଼ିଶାର ରାଜସ୍ୱକୁ ହରିଲୁଟ କରିକି ମାଫିଆମାନେ ତାକୁ ନେଇଯାଉଛନ୍ତି ଆଉ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଆପଣ ତ ସାଧାରଣ ଲୋକ ଆପଣ ଯେଉଁ ଅଭିଯୋଗ ଆଣିବେ ନିଶ୍ଚିତ ଭାବରେ ସେଇଟା ତ ସତ ହେଇଥିବ ଆପଣଙ୍କର ତ ସିଧା ଅଭିଯୋଗ ଆର ଆଇ ତହସିଲଦାରଠୁ ନେଇକି ବଡ଼ ଅଫିସରମାନେ ଏଥିରେ ସାମିଲ ଅଛନ୍ତି ସିଏ ଯେତେ ବଡ଼ ଅଫିସର ହେଉ ସେ ଯେତେ ବଡ଼ ମାଫିଆ ହେଉ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଲୁଟ୍ କରିକି ନେବେ ଆଉ ରାଜ୍ୟ ରାଜକୋଷକୁ ଯିବ ନାହିଁ ଇଏ ନିଶ୍ଚିତ ଭାବରେ ଅପରାଧ ଏ ଅପରାଧରେ ଯେଉଁମାନେ ସଂଶ୍ଳିଷ୍ଟ ଆଉ ଏ ଅପରାଧୀଙ୍କ ମୁଣ୍ଡ ଉପରେ ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ରାଜନେତା ହୁଅନ୍ତୁ ସରକାରୀ ବାବୁ ହୁଅନ୍ତୁ ଯେଉଁମାନଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ ମୁହଁକୁ ଖୋଲିବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ଆମେ ଆପଣଙ୍କ ସାଙ୍ଗରେ ଠିଆ ହେବୁ ଦର୍ଶକ ବନ୍ଧୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସନ୍ତୋଷ ଅଛନ୍ତି ସନ୍ତୋଷ ସାମାଜିକ ଗଣମାଧ୍ୟମରେ ଆମର ଦର୍ଶକମାନେ କ'ଣ କହୁଛନ୍ତି যুড়েই সর্বপ্রথমে আমি উত্তরদায়ী কার্যক্রম কু অনেক ভিউর্স অনেক যে পসন্দ করু স্বাগত আমি সমস্ত অর্গজ পরিবার পক্ষে আপনার সমস্ত অনেক অনেক শুভেচ্ছা ও সাধুবাদ জনাইব তা বর্তমান আসবি কমেট বক্স পাখক আপনার ফেসবুক দেখুবেন অনেক লোক আমাদের যুড়ি হয়েছেন সত্যব্রত মিশ্র জন যেতে যেতবাদ প্রশাসনিক অধিকারী ও লোক প্রতিনিধি গরিব লোকের সমস্যা প্রতি দৃষ্টি দিও না সে সময়ের অর্গস নিউজ গরিব লোক দেবদূত সাজি গরিব লোক সমস্যা সমাধান করুছি লোকৰ মুহেৰে হস ফুটাই অৰ্গছ নিউজ গৰীব লোক প্ৰকৃত বন্ধু নিশ্চিতভাৱে সত্যব্ৰত মহন্ত আপোনালোকক ধন্যবাদ আমি আশা কৰোঁ আপোনালোকৰ ভাল পাই স্নেহ আমাৰ ৰিলে আগত আমি কাৰ্যকৰো গোটেই স্বৰৰে উঠি গলে ভাই হ'ব নাই দুৰ্নীতি দূৰ যায় হ'ল তাৰ দুৰ্নীতি হোৱা দৰকাৰ যোন দুৰ্নীতি হ'ল সেইঠি অৰ্গছ নিউজ মিমিশি দুৰ্নীতি দূৰ কলে সুস্থ সমাজ গঠন হ'ব বুলি সস্মি চাহু নিজ প্ৰতক্ৰিয়া ৰখিম তাৰ সৈতে আমি ইয়া আশা কৰোঁ আগুস্থ সমাজ গঠন দিগরে আমার যেতে চেষ্টা রব্য তাকে আমি আগে রাখবু জিতেন্দ্র সাউ কটক মহানগর নিগম অনষ্ঠি নম্বর ওয়ার্ডের মৌলিক অধিকার বঞ্চিত ওয়ার্ডবাসী অভিযোগ করছেন তা অভিযোগ বিশেষভাবে আমি ধ্যানকু এবং যোগাযোগ করা কথা অনেক লোক অভিযোগ করছেন তা আমি প্রতিক্রিয়া রাখবু এবং ধনী লোক মান সি অধিকার ছড়াই নৌছি এবং সে ভুল করছে তা সহ অর্ঘস রেপা রশ্মি রেখা সাউন্ধ আম সাধুবাদ জনাই রশ্মিতা ম্যাডাম আপনার

সপ্তাহের গোটিয়ে দিন আমার সম্পাদক আমি উত্তরদায়ী কার্যক্রম রকু এবং বিশেষভাবে সপ্তাহকর হিসাব দিয়ে যাচ্ছি আমি কে কম করছু কন দরকার এবং আপন মান পরামর্শ উপদেশ এবং বিশেষ বিশেষভাবে আউ কলে ভাল হব আর তথ্য মধ্য তথ্যু এবং আমি উত্তরদায়ী কার্যক্রমকে অনেক লোক স্বাগত করুচার এবং বিশেষভাবে কতক লোক অভিযোগ রয়েছে যে আমি যোগাযোগ করছু যোগাযোগ কলাপরে কিছু হোনি ଲାଭ କ'ଣ ହେଉଛି କିନ୍ତୁ ଦର୍ଶକ ବନ୍ଧୁ ଆମେ କହି ରଖିବାକୁ ଚାହିଁଛୁ ଯେ ଗଣମାଧ୍ୟମ କେବଳ ତା'ର ଦାୟିତ୍ୱ ଦେଖେଇବା ଏବଂ ଅଭିଯୋଗକୁ ସରକାରଙ୍କ ସାମ୍ନାରେ ଉତ୍ଥାପନ କରିବା ଏବଂ ଆମେ ଏତିକି ପ୍ରତିଶ୍ରୁତି ଦେଇପାରିବୁ ଯେ ଶେଷ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ସେ ସମସ୍ୟା ବା ଆପଣ ପଠାଇଥିବା ସମସ୍ୟାର ସମାଧାନ ନ ହୋଇଛି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ରହିଥିବୁ ଏବଂ ବାରମ୍ବାର ଖବର ମଧ୍ୟ ପ୍ରସାରଣ କରିବୁ ଧନ୍ୟବାଦ ଧନ୍ୟବାଦ ସନ୍ତୋଷ ଦର୍ଶକ ବନ୍ଧୁ ସମୟ ତ ଶେଷ ହେବାକୁ ଆସିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ ଗୋଟିଏ କଥା ବାରମ୍ବାର ମୁଁ କହିଛି ମୋର ସପ୍ତାହରେ ଗୋଟିଏ ଘଣ୍ଟା ଉପସ୍ଥିତି ଇଏ କେବଳ ପ୍ରତୀକାତ୍ମକ ଅର୍ଗସ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଦର୍ଶକ ବନ୍ଧୁ କାମ କରୁ କରୁ ଆପଣଙ୍କ ସମସ୍ୟା ଦେଖଉ ଦେଖଉ ହୁଏତ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଅଜାଣତରେ ଛାଡ଼ିବି ଯାଇପାରୁ ତେଣୁ ଗୋଟିଏ ସପ୍ତାହରେ ଥରେ ମୁଁ ଆପଣଙ୍କ ସାମ୍ନାରେ ଆସୁଛି ଆଉ ଆପଣଙ୍କର ପୁରା ଅଧିକାର ଅଛି ଯଦି ଆମର କିଛି ଭୁଲ ତ୍ରୁଟି ଅଛି ତାକୁ ମଧ୍ୟ ଆମକୁ ପଏଣ୍ଟ ଆଉଟ୍ କରିବା ଦର୍ଶକ ବନ୍ଧୁ ମୁଁ ଯେତେବେଳେ ସମାଲୋଚନା କରିବା ପାଇଁ ଫୋରମ୍ରେ ଆମର ପ୍ରତିନିଧିମାନେ କାମ କରୁଛନ୍ତି ଆମକୁ ଆମର କାମକୁ ଅନ୍ୟ କିଏ ପ୍ରତିକୂଳ ମନ୍ତବ୍ୟ ଦେବ ନାହିଁ ଏଥିରେ ଆମର ମତ ନୁହେଁ ଆମର ଅଖଣ୍ଡ ବିଶ୍ୱାସ ଗଣତନ୍ତ୍ରରେ ଅଛି ଗଣତନ୍ତ୍ରରେ ଗୋଟିଏ ମତ ଚାଲେ ଦୁଇମତ ଚାଲିପାରେ ବହୁମତ ଚାଲିପାରେ ଇଏ ବହୁ ମତର ବ୍ୟବସ୍ଥାରେ ଆମେ ମଧ୍ୟ ଉତ୍ତରଦାୟୀ ଆପଣଙ୍କର ସମୀକ୍ଷା ଆପଣଙ୍କର ପରାମର୍ଶ ଆପଣଙ୍କର ସମାଲୋଚନା ମଧ୍ୟ ଆମର ଏକାନ୍ତ କାମ୍ୟ ଦର୍ଶକ ବନ୍ଧୁ बारम्बार कही आपण के हाथ में मोबाइल आज आपणकर अस्त्र साजिच अर्गस गोटे छोटी ये सैटेलाइट नुहे ई आज पर्यत ड प्लाटफर्मे चलु किंतु मु दृढ़तार सहित कहींपरि जो प्रसंग गुड़क आम निपट मफसल अंचलू उठेचु से समस्या को स्थानीय प्रशासन निजे जा समाधान कर करदे दर्शक बंधु आपण हाथ में मोबाइल शक्ति को कम भावतुना आमें तो आपण में ठिया हाँ बद्धपरिकर किंतु आपणकर आम को दरकार यहीजोग दरकार जोबले लोक समस्यापी आम आग को जीव से आपणकर रास्ता उपरक आसवापी आम आपण को अनुरोध कर मोबाइल फोन्रे आपरे ଆମର ଆପ୍ ହେଉ ଆଉ ସୋସିଆଲ ମିଡ଼ିଆର ବିଭିନ୍ନ ସ୍ଥାନ ହେଉ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛୁ ତାକୁ ଆଗକୁ ବଢ଼ାନ୍ତୁ ଗଣତନ୍ତ୍ରରେ ଆପଣଙ୍କର ଗୋଟିଏ କ୍ଲିକ ଆପଣଙ୍କୁ ସ୍ଲୋଗାନ ଦେବାକୁ ପଡ଼ିବନି ରାସ୍ତା ଉପରେ ଠିଆ ହେବାକୁ ପଡ଼ିବନି ଯଦି ଆପଣଙ୍କର ଗୋଟିଏ କ୍ଲିକ୍ ଅର୍ଘ ସମର୍ଥନରେ ଆସିବ ଆପଣଙ୍କର ଅଧିକାର ଲଢ଼େଇରେ ସାମିଲ ହେବା ପାଇଁ ଆମକୁ ଆହୁରି ମଧ୍ୟ ଉତ୍ସାହ ମିଳିବ ଆମେ ଆହୁରି ଦୃଢ଼ତାର ସହିତ କାମ କରିବୁ ଦର୍ଶକ ବନ୍ଧୁ ଆଜି ଆପଣଙ୍କଠୁ ବିଦାୟ ନେଉଛି ପୁଣି ଆସନ୍ତା ସପ୍ତାହରେ ଆପଣଙ୍କ ସହିତ ଦେଖାହେବ ନମସ୍କାର